ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମ ନମ। ମୁଁ ଆଦ୍ୟ ସିଦ୍ଧ ବିଭୂତି କୁମାର। ଆଜି ଆମେ ଯିବା ରାଶିଫଳ ପରେ। ଇଏ ହେଉଛି କାର୍ତ୍ତିକ ମାସ ପଞ୍ଚୁକ, ପଞ୍ଚୁକ ଦଶମୀ, ଶୁଭ ମାସ। ଇଏ ଶୁଭ ମାସରେ ଆମେ ଆଜି ଜାଣିବାକୁ ଚାହିଁବା ରାଶିଫଳ ମେଷ ରାଶି। ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ଯେକୌଣସି କ୍ଷେତ୍ରରେ ସୁସମ୍ବାଦ ପାଇପାରନ୍ତି। ପୁଣ ପୁଣ ଯୋଗୁଁ ଅନେକ କାର୍ଯ୍ୟରେ ସଫଳତା ପାଇପାରିବେ। ସାମାନ୍ୟ ମାନସିକ ଅସ୍ଥିରତା ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ପିତାମାତାଙ୍କୁ ନେଇ ଚିନ୍ତିତ ରହିବେ। ପ୍ରତ୍ୟେକ ଦିନ ଗାଧୋଇ ସାରି ଜଳ ଅର୍ଘ୍ୟ ଦାନ କରନ୍ତୁ ସୂର୍ଯ୍ୟନାରାୟଣଙ୍କୁ। ମାତା ପିତାଙ୍କୁ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିମାନଙ୍କ ପାଇଁ ବନ୍ଧୁଙ୍କ ସହଯୋଗ ମିଳିବ, ମାନସିକ ଶାନ୍ତି ମିଳିବ, ବହୁ କାର୍ଯ୍ୟରେ ପ୍ରଶଂସିତ ହେବେ, ଭୋଗ ବିଳାସରେ କାଟିବେ। ଲୋକ ସମ୍ପର୍କ ବଢ଼ିବାର ଯୋଗ ରହିଛି। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ମୋ ଗୋମାତାଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ଏ ମାସଟି ଚିନ୍ତିତରେ ରହିବେ। ପାରିବାରିକ ସମସ୍ୟା ପାଇଁ ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ସ୍ଥିତି ମଜବୁତ କରିବେ। ବିଦ୍ୟାର୍ଥୀମାନେ ଆଶାବାଦୀ ହେବେ। ମହିଳାମାନେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମହାଲକ୍ଷ୍ମୀଙ୍କୁ ପଦ୍ମ ଫୁଲରେ ଅର୍ପଣ କରନ୍ତୁ। ମନ୍ତ୍ର: ମହାଲକ୍ଷ୍ମୀ ବିଦ୍ମହେ ତନ୍ନ ଦେବୀ ଅଧିମହି ବିଷ୍ଣୁ ବିଳାସିନୀ ପ୍ରଚୋଦୟା ମନ୍ତ୍ରକୁ ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ କାଟିବେ। ମହିଳା ଓ ବିଦ୍ୟାର୍ଥୀମାନେ ସୁଖରେ ସମୟ କାଟିବେ। ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଭଗବାନ ଭୋଳାନାଥଙ୍କୁ ଜଳଦାନ କରିବେ। ଗୁରୁଜନମାନଙ୍କୁ ପ୍ରଣାମ କରିବେ, ଆଶୀର୍ବାଦ ନେବେ। ମନ୍ତ୍ର: ମହା ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପାଇବେ। ସିଂହ ରାଶିମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟ କିଛି କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ମନ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ସେବା କାର୍ଯ୍ୟରେ ମନୋରତ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗୃହରେ ଇଷ୍ଟ ଦେବାଦେବୀଙ୍କ ନାମରେ ଦୀପଟେ ଜାଳନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ରାଶିମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧରେ ଅଭାବ ଦେଖାଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବ୍ୟବସାୟରେ ଆଶୀର୍ବାଦ ମୃତ୍ୟୁ ମିଳିବ। କର୍ମକ୍ଷେତ୍ରରେ ସହଯୋଗୀ ସାହାଯ୍ୟ କରିବେ। ପ୍ରତି 7 ଦିନ ତୁମେ ଯେଉଁ ବେଡ଼ରେ ଶୋଇଛ, ସେଇ ବେଡ଼ ତଳେ ବିରି ରଖିବେ। 250 ହେଉ କିମ୍ବା 500 ହେଉ, ବିରିକୁ ଶନିବାର ଦିନ ବରା କରି ଶୟନ ଅସହାୟ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। କଳା ଅଙ୍ଗୁରୁ ଅଧିକ ଖାଆନ୍ତୁ। କଳା ବିରି କଳା ରାଶିର ଲଡ଼ୁ ହନୁମାନଙ୍କୁ ଭୋଗ ଲଗେଇ ଖାଆନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ଦୁର୍ଘଟଣାର ଯୋଗ ରହିଛି। ବ୍ୟବସାୟରେ କ୍ଷତି ଘଟିବ। ସ୍ୱାସ୍ଥ୍ୟ ମନ ଭଲ ରହିବ ନାହିଁ। ପରିବାରରେ ଅଶାନ୍ତି ଦେଖାଦେବ। ପ୍ରତ୍ୟେକ ଦିନ ପ୍ରତିକାର: ପ୍ରତ୍ୟେକ ଶନିବାର ଆପଣଙ୍କ ଗୃହରେ ଶନି ମେଳା କରନ୍ତୁ। ପ୍ରତ୍ୟେକ ଦିନ ବଙ୍ଗଳାମୁଖୀ ମାତାଙ୍କ ମନ୍ତ୍ର ଜପ କରନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଆପଣ ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ସିଂହରାଶିମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପାରିବାରିକ ଶାନ୍ତି ମିଳିବ। ବ୍ୟବସାୟ କିଛି କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ମନ ଭଲ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ସେବା କାର୍ଯ୍ୟରେ ମନୋରତ କରିବେ। ପ୍ରତିକାର: ପ୍ରତ୍ୟେକ ଦିନ ଗୃହରେ ଇଷ୍ଟ ଦେବାଦେବୀଙ୍କ ନାମରେ ଦୀପଟେ ଜାଳନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ସାମାନ୍ୟ ବିଶୃଙ୍ଖଳତା ଦେଖାଦେବ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳ ଦାନ କରିବ, ମାତା ପିତାଙ୍କୁ ପ୍ରଣାମ କରିବ, ଗୋମାତାଙ୍କୁ ସେବା କରିବ, ହନୁମାନ ଚାଳିଶା 108 ପାଠ କରିବ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ବିଛାରାଶି। ବିଛାରାଶିମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟ, ଅର୍ଥ ଆୟ କରି ଶାନ୍ତି ଅନୁଭବ କରିବେ। ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବ୍ୟବସାୟରେ ସାମାନ୍ୟ ଲାଭ ମିଳିବ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ପ୍ରତି ମଙ୍ଗଳବାର ହନୁମାନ ଜଳ ଅର୍ପଣ କରନ୍ତୁ ଏବଂ ବିଶେଷ ପ୍ରତିକାର, ପ୍ରତି ମଙ୍ଗଳବାର ହନୁମାନ ମନ୍ଦିରରେ ପତ୍ରିକା ଚାଳିଶା ପାଠ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ପାରିବାରିକ ଅଶାନ୍ତି ଦେଖାଦେବ। ବ୍ୟବସାୟ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ସାମାନ୍ୟ ବିଶୃଙ୍ଖଳତା ଦେଖାଦେବ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳ ଦାନ କରିବ, ମାତା ପିତାଙ୍କୁ ପ୍ରଣାମ କରିବ, ଗୋମାତାଙ୍କୁ ସେବା କରିବ, ହନୁମାନ ଚାଳିଶା 108 ପାଠ କରିବ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ରାଶିମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧରେ ଅଭାବ ଦେଖାଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବ୍ୟବସାୟରେ ଆଶୀର୍ବାଦ ମୃତ୍ୟୁ ମିଳିବ। କର୍ମକ୍ଷେତ୍ରରେ ସହଯୋଗୀ ସାହାଯ୍ୟ କରିବେ। ପ୍ରତି 7 ଦିନ ତୁମେ ଯେଉଁ ବେଡ଼ରେ ଶୋଇଛ, ସେଇ ବେଡ଼ ତଳେ ବିରି ରଖିବେ। 250 ହେଉ କିମ୍ବା 500 ହେଉ, ବିରିକୁ ଶନିବାର ଦିନ ବରା କରି ଶୟନ ଅସହାୟ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। କଳା ଅଙ୍ଗରୁ ଅଧିକ ଖାଆନ୍ତୁ। କଳା ବିରି କଳା ରାଶିର ଲଡ଼ୁ ହନୁମାନଙ୍କୁ ଭୋଗ ଲଗେଇ ଖାଆନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ଶତ୍ରୁମାନେ ପରାଜିତ ହେବେ। ଅର୍ଥ ଅଭାବ ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସଫଳ ମିଳିବ। ସ୍ୱାସ୍ଥ୍ୟ ମନ ଖରାପ ରହିବ, ଖରାପ ଦେଖାଦେବ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଭଗବାନ ଶିବ, ମା ପାର୍ବତୀଙ୍କ ମନ ଜପ କରନ୍ତୁ। ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ମୀନ ରାଶି। ମୀନ ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହାନି ଘଟିପାରେ। ଅର୍ଥ ଅଭାବ ଦେଖାଦେବ। ବ୍ୟବସାୟରେ କ୍ଷତି ଘଟିବ। କର୍ମକ୍ଷେତ୍ରରେ ହଇରାଣ ହୋଇପାରନ୍ତି। ପରିବାର ଅଶାନ୍ତି ଲାଗି ରହିବ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ରବିବାର, ମଙ୍ଗଳବାର ଆମିଷ ଭକ୍ଷଣ ଖାଆନ୍ତୁ ନାହିଁ। ଆମିଷକୁ ତ୍ୟାଗ କରନ୍ତୁ। ଶୋଇବା ସମୟରେ ଏବଂ ଉଠିବା ସମୟରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣ ନିଶ୍ଚିନ୍ତ ଶୁଭଫଳ ପାଇବେ।